ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ ମୁଁ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି। ପ୍ରଥମ ଶ୍ରେଣୀର ବିଦ୍ୟା ପ୍ରବେଶ ଏବଂ ବିଷୟଭିତ୍ତିକ ଗଣିତ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଗଣିତ ଲେସନ୍ ପ୍ଲାନ୍ ଉପରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟା କରିକି ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି ସୋମବାର ଦିନର ଲେସନ୍ ପ୍ଲାନ୍ଟି, 2/9ର ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶ, ସପ୍ତାହ 11, ଦିବସ 1, ବିଷୟ ହେଉଛି ମୋବାଇଲ ବା ଘଣ୍ଟା। ଡିଜି 2, ବିକାଶାତ୍ମକ ଲକ୍ଷ୍ୟ 2, ୟେଲୋ କୋଡ଼୍ ନେଇଛି 148, କମ୍ପିଟେଟିଭ୍ ନେଇଛି ଡିକୋଡ଼ିଂ। ମୁଁ ପ୍ରଥମେ ପିଲାମାନଙ୍କୁ ନେଇ ଗୋଟିଏ ସକ୍ରିୟାତ୍ମକ କାର୍ଯ୍ୟ କରିଛି। ଚାରି ପାଞ୍ଚଟି ପିଲାରେ ଗୋଟିଏ ଦଳ ଗଠନ କରି ଡ୍ରଇଂ ସିଟ୍କୁ ଗୋଲାକାର ଭାବରେ କାଟି ଦୁଇଟି ଆଇସ୍କ୍ରିମ୍ କାଠି ଏବଂ ପୁରୁଣା କ୍ୟାଲେଣ୍ଡର, ଗୋଟିଏ ପୃଷ୍ଠା ଓ ଅଠା ନେଇଛି। ଦଳ ମଧ୍ୟରେ ଆଲୋଚନା କରି ଘଣ୍ଟା ତିଆରି ତାଙ୍କ ସହିତ ବସିକି କରିଛି। ଏହିପରି ଘଣ୍ଟା ତିଆରି କରିସାରିଲା ପରେ ତାଙ୍କର ପ୍ରତ୍ୟେକ ଦଳକୁ ମୁଁ କିଛି ଚିତ୍ର କାର୍ଡ଼ ଦେଖାଇଛି ଏବଂ ଚିତ୍ର କାର୍ଡ଼ ଦେଖାଇ ତାଙ୍କୁ ପଚାରିଛି, ଏହି ଚିତ୍ରଟି କାହାର? ତ ପିଲାମାନେ ଚିତ୍ରକୁ ଦେଖି କହିଛନ୍ତି, ଏହା ହେଉଛି ଝରଣା ଚିତ୍ର। ତ ପ୍ରଥମ ଧ୍ୱନି କ'ଣ ଆସୁଛି ନା ଝରଣା, ଝ। ତ ପ୍ରତ୍ୟେକ ପିଲା ପ୍ରଥମ ଶବ୍ଦର ଝକୁ ଚିହ୍ନିବେ ଏବଂ ତା'ର ଧ୍ୱନିକୁ ମଧ୍ୟ ସେମାନେ କହିବେ। ଏହାପରେ ତାଙ୍କର ଓଡ଼ିଆ ବର୍ଣ୍ଣବୋଧରେ ଥିବା ଝ ଅକ୍ଷରର ଶବ୍ଦ ଲେଖି ତା'ର ଆକୃତି, ଧ୍ୱନି, ମାତ୍ରାକୁ ଚିହ୍ନଟ କରିବେ ଏବଂ ଦୁଇ ଅକ୍ଷର ବିଶିଷ୍ଟ ଅବନା ଅକ୍ଷର ଶବ୍ଦକୁ ପଢ଼ିବେ ଏବଂ ତାଙ୍କ ଖାତାରେ ଲେଖିବେ ଏବଂ ଗୋଟିଏ ଦୁଇଟି ମାତ୍ରା ବିଶିଷ୍ଟ ସରଳ ଓ ପରିଚିତ ଶବ୍ଦକୁ ପଢ଼ିବେ, ଯେପରି ମାଛ, ଭାଇ, ତିମି, ଏପରି କେତେକ ଶବ୍ଦକୁ ପଢ଼ିବେ। ମୁଁ ତାଙ୍କର TLM ନେଇଛି, କାର୍ଯ୍ୟଫର୍ଦ୍ଦ 78, ଚିତ୍ର କାର୍ଡ଼ ଏବଂ ବର୍ଣ୍ଣବୋଧ ବହିରେ ଥିବା ଶବ୍ଦ କିଛି ନେଇଛି। ତାଙ୍କର ପ୍ରଥମ ଶ୍ରେଣୀର ବିଷୟଭିତ୍ତିକ ପାଠ 3, ଛେଳି ଡରେ ପାଣିକୁ। ଏଥିରେ ୟେଲୋ କୋଡ଼୍ ନେଇଛି M102, yellow code ନେଇଛି ECL144, competitive ନେଇଛି ଧ୍ୱନି ସଚେତନତା। ମୁଁ ପ୍ରତ୍ୟେକ ପିଲାକୁ ଝ ଅକ୍ଷର ଥିବା ଚିତ୍ର କାର୍ଡ଼ ଦେଖାଇ ତା'ର ପ୍ରଥମ ଧ୍ୱନିକୁ କହିବେ, ଯେପରି ଝରଣା, ଝରକା, ଝିଣ୍ଟିକା, ଏପରି ବିଭିନ୍ନ ଶବ୍ଦ କହିବେ ଏବଂ ତାକୁ ଖାତାରେ ଲେଖି ଦେଖାଇବା ପାଇଁ ମୁଁ କହିଛି। ତାଙ୍କର TLM ନେଇଛି ଚିତ୍ର କାର୍ଡ଼। ଦ୍ୱିତୀୟ ଶ୍ରେଣୀ ଗଣିତ ପାଠ 7, ମିଶାଣ କରିବା। ତାଙ୍କର ୟେଲୋ କୋଡ଼୍ ନେଇଛି ILM 5.14, competitive ନେଇଛି ସଂଖ୍ୟା ଓ ସଂଖ୍ୟା ପ୍ରକ୍ରିୟା। ପ୍ରତ୍ୟେକ ପିଲାକୁ ଗୋଲାକାର ଭାବେ ବସାଇ ପ୍ରତ୍ୟେକ ଦଳକୁ କିଛି କାର୍ଯ୍ୟଫର୍ଦ୍ଦ ପ୍ରଦାନ କରିଛି ଏବଂ ସୂଚନା ଦେଇଛି ଯେ ଆବାକ୍ସରେ ମାଳି ସଂଖ୍ୟା ଲେଖିବେ ଓ ଯୋଗଫଳକୁ ଆବାକ୍ସରେ କରି ଦେଖାଇବେ। ଏହିପରି କାର୍ଯ୍ୟଟି ସମସ୍ତ ପିଲା କରୁଛନ୍ତି କି ନାହିଁ ମୁଁ ଚେକ୍ କରିବି। ଚେକ୍ କରିସାରିଲା ପରେ ତାଙ୍କର ଯେଉଁ କାର୍ଯ୍ୟଫର୍ଦ୍ଦ FLNର ଅଛି 78 କରିବା ପାଇଁ କହିବି। ଏଥିରେ ମୁଁ TLM ନେଇଛି GK କିଡ଼୍ସର ଥିବା ମାଳି, ଆବାକ୍ସ ଏବଂ ସ୍ଥାନୀୟମାନ ପଟି। ତୃତୀୟ ଶ୍ରେଣୀ ଗଣିତ ପାଠ 9, ଆସ ମିଶାଣ କରିବା। ଏଥିରେ ତାଙ୍କର ୟେଲୋ କୋଡ଼୍ ନେଇଛି ILM 6.14, competitive ନେଇଛି ସଂଖ୍ୟା ପରିଚାଳନା। ପ୍ରତ୍ୟେକ ପିଲାକୁ you ଆକାରରେ ବସାଇ ତାଙ୍କୁ ମୁଁ ସ୍ଥାନୀୟମାନ ପଟି ସାହାଯ୍ୟରେ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଶିଖାଇଛି, ଯେପରି ପ୍ରତ୍ୟେକ ଚିତ୍ରକୁ ଦେଖିବେ ଏବଂ ନୀଳ ରଙ୍ଗର ମୂଲ୍ୟ 10, ହଳଦିଆ ଘନର ମୂଲ୍ୟ 1, ସବୁଜ ପଟାର ମୂଲ୍ୟ 100। ଏହିସବୁ ବସ୍ତୁକୁ ନେଇ ବ୍ୟବହାର କରି ତାଙ୍କୁ ମିଶାଣ କରିବା ଶିଖେଇଛି। ଏହି କାର୍ଯ୍ୟଟି ସମସ୍ତ ପିଲାମାନଙ୍କ ଦ୍ୱାରା କରାଯାଇଛି। କରିସାରିଲା ପରେ ତାଙ୍କର ଯେଉଁ FLN କାର୍ଯ୍ୟଫର୍ଦ୍ଦ ଅଛି 78 କରିବା ପାଇଁ କହିଛି। ଏଥିରେ ମୁଁ ତାଙ୍କର TLM ନେଇଛି GK କିଡ଼୍ସରେ ଥିବା ସଂଖ୍ୟାମାଳି, ଆବାକ୍ସ, ସ୍ଥାନୀୟମାନ ପଟି। ଧନ୍ୟବାଦ।